ନୟାଗଡ଼ ଜିଲ୍ଲାର 5 ବର୍ଷର ଝିଅ ପରି ତାକୁ ଯେଉଁପରି ଭାବେ ଅପହରଣ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା କରାଗଲା, ଏନେଇ ପୋଲିସ ମଧ୍ୟ ମାନିସାରିଛି। କିନ୍ତୁ ଜୁଲାଇ ମାସରୁ ଏବେ ଡିସେମ୍ବର ମାସ ହୋଇଗଲାଣି, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ପରିକୁ ହତ୍ୟା କରିଛି, ନା ତାକୁ ପୋଲିସ ଧରିପାରିଛି, ନା କୌଣସି ପ୍ରକାର ସେମାନଙ୍କୁ ଡକାଯାଇକି ପଚରାଉଚରା କରାଯାଇପାରିଛି। ୟା ଭିତରେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଲା, ବିଧାନସଭା ହୁଲସ୍ତୁଲ ହେଲା, ରାଜରାସ୍ତାରେ ଆନ୍ଦୋଳନ କଲେ ବିରୋଧୀ ଦଳମାନେ, ଏବଂ ତା ସହିତ ବିଶେଷ ଭାବରେ ଦେଖିବା ଯଦି ସାଧାରଣ ଲୋକ ମଧ୍ୟ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟେ ପଟେ ସରକାର SIT ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, SIT ଟିମ୍ ମଧ୍ୟ ପରୀ ଗାଁକୁ ଅର୍ଥାତ୍ ଯଦୁପୁରକୁ ଯାଇକି ସେଠାରେ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ତଥାପି ସେଇ SIT ତଦନ୍ତ ଉପରେ ବିରୋଧୀ ଦଳମାନଙ୍କର ବିଶ୍ୱାସ ନାହିଁ, ଏବଂ ସାଧାରଣ ଲୋକ ଏବଂ ଏବେ ବର୍ତ୍ତମାନ ସେଲିବ୍ରିଟି ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପରୀ ପାଇଁ ନ୍ୟାୟ ମାଗୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି ସେଲିବ୍ରିଟି ଅଛନ୍ତି, ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ରାନୀ କ'ଣ କହିବେ, ପରୀକୁ ଯେଉଁପରି ଭାବେ ହତ୍ୟା କରାଗଲା, 4.5 ମାସ 5 ମାସ ହେବାକୁ ବସିଲାଣି ଘଟଣାକୁ, ନା କୌଣସି ଦୋଷୀଙ୍କୁ ଧରାଯାଇପାରିଲା, ନା ଏଥିରେ ପୋଲିସକୁ କିଛି ସଫଳତା ମିଳିଲା। ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତର କଥା କୁହାଗଲା, ଏବେ SIT ଏହାକୁ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଇଠି ଆପଣଙ୍କର ସ୍ପେସିଫିକ୍ ଡିମାଣ୍ଡ କ'ଣ ଅଛି, ଆପଣ କ'ଣ ଚାହୁଁଛନ୍ତି ପରୀ ପାଇଁ? ନମସ୍କାର, ମୁଁ RTC ରାନୀ ପ୍ରିୟସିଂ ସାହୁ, ସୋସିଆଲ ୱାର୍କର। ମୋର ଡିମାଣ୍ଡ ଅଛି ଯେ ପରୀକି ନ୍ୟାୟ ମିଳୁ। ଏଇଟା କ୍ରାଇମବ୍ରାଞ୍ଚ ବହୁତ କିଛି ତଦନ୍ତ ହେଇଛି, ରବିନା ରୁବିନା ବେବିନା କ'ଣ କୁନ୍ଦୁଳି ଦେଖନ୍ତୁ, ରିସେଣ୍ଟଲି ଆଦିତ୍ୟ ଦାସ ଦେଖନ୍ତୁ କ'ଣ ହେଲା, CBI ତଦନ୍ତ କରେ ନା SIB କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଦୋଷୀକି ଧରିଲେ ଦଣ୍ଡ ଦେଲେ, ଏପର୍ଯ୍ୟନ୍ତ ସାମ୍ନାକୁ ଆଣିଲେନି। ଆମର ଦରକାର ନାହିଁ କ୍ରାଇମବ୍ରାଞ୍ଚ ତଦନ୍ତ, ଦରକାର ନାହିଁ SIT ଟିମ୍, ଦରକାର ନାହିଁ, ଆମର ଦରକାର CBI ତଦନ୍ତ ଦରକାର। ରାଜ୍ୟ ସରକାର ରିକ୍ୱେଷ୍ଟ ହେଉଛି CBI ତଦନ୍ତ କରାଯାଉ, ଦୋଷୀ ଯିଏ ହେଉ ନା କାହିଁକି ତାକୁ ଦଣ୍ଡ ଦିଆଯାଉ, କଠୋର ପରିମାଣ ଦଣ୍ଡ ଦିଆଯାଉ। 5 ମାସ ବିତିଗଲାଣି, 5 ମାସ ଗୋଟେ ଛୋଟ ପିଲା ଦିନ ଦୁଇପରେ କିଡ଼ନାପ୍ ହେଇଯାଉଛି, ତା ଅଙ୍ଗ ନେଇକି ତାଙ୍କ ଆଖି, ତାଙ୍କ ମାନେ କିଡ଼ନୀ, ତା ଲିଭର ସବୁ ନେଇକି କେଉଁ ହସ୍ପିଟାଲରେ କାମ ହେଇଛି ଏଇଟା? ଆଜ୍ଞା, ସେଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ ନିଜ ଝିଅ ବୋଲି ଭାବନ୍ତୁ। ସେଠି ମାନେ ନବୀନ ସାର୍ଙ୍କର ଝିଅ ହେଇଥାନ୍ତେ, ସେ କ'ଣ ଏତେ ଲେଟ୍ କରିଥାନ୍ତେ ଦୋଷୀକି ଧରିବାକୁ? ଆପଣ ନିଜେ କୁହନ୍ତୁ, ଲେଟ୍ କରିଥାନ୍ତେ, ଲେଟ୍ କରିନଥାନ୍ତେ? ତାଙ୍କ ଝିଅ ବୋଲି, ତାଙ୍କ ଝିଅ ବୋଲି ଭାବନ୍ତି ନବୀନ ସାର୍। ଏଇଟା CBI ତଦନ୍ତ କରାଯାଉ, ଦୋଷୀ ଝିଅ ହେଉ ନା କାହିଁକି ତା ଅଙ୍ଗ, ତା ଆଖି, ତା କିଡ଼ନୀ, ତା ଲିଭର କେଉଁ ହସ୍ପିଟାଲରେ ଟ୍ରାନ୍ସଫର ହେଇଛି, କାହା ଦେହରେ ଲାଗିଛି, ସବୁ ଟିକନିକ ମାନେ ଦୋଷୀକି ଧରନ୍ତୁ, ଆଉ ଯିଏ ହେଉ ନା କାହିଁକି ଦୋଷୀ ତା କଠୋର କଠୋର ପରିମାଣ ଦଣ୍ଡ ଦିଅନ୍ତୁ। ଆଖି କିଡ଼ନୀ ଆଉ ଯେଉଁ ଲିଭର ମାନେ ଅଙ୍ଗ ଚୋରି ହେଇଛି, ଅଙ୍ଗ ତସ୍କରୀର ଅଭିଯୋଗ ଆସୁଛି। ଏମିତି କେବଳ ପରୀ ନୁହଁ, ସରକାରଙ୍କର ରିପୋର୍ଟ ଯାହା କହୁଛି ଯେ ପାଖାପାଖି 5,300 ଶିଶୁ ନାବାଳିକା ନାବାଳକମାନଙ୍କର ଏମିତି ବିକ୍ରି କରାଯାଇଛି, ମାନେ ସେମାନେ ନିଖୋଜ ହେଇଛନ୍ତି। ତ ଏଠି ଗୋଟେ ପ୍ରଶ୍ନ ଆସୁନି କି ଯେ ଏଇ ଖାଲି ପରୀ ନୁହଁ, ଆହୁରି ଛୁଆମାନଙ୍କର ଯେଉଁମାନେ ନିଖୋଜ ହେଇଛନ୍ତି ସେମାନଙ୍କର ବି ଏମିତି ଘଟିଥାଇପାରେ? ହଁ, ଘଟିଥାଇପାରେ। ଗୋଟେ ଦୋଷୀ ମାନେ ଦେବା, ଗୋଟେ ଦୋଷୀକି ଧରା ହେଲେ 1000 କେସ୍ ବାହାରିବ ତା ନାଁରେ। ସେ କେବେ ଗୋଟେ କରିନଥିବେ, 1000 କରିଥିବେ ବୋଲି, ସେ ଗୋଟେ ସାହସ ହେଇଛି ବୋଲି ଯେଉଁ କହୁଛନ୍ତି 5,000 କରିଛନ୍ତି, କରିଥିବେ। ଜଣକୁ ଧରା ହେଲେ ସମସ୍ତେ ବାହାରିବେ, ଆଜ୍ଞା ସମସ୍ତେ ବାହାରିବେ, ଆସିକି କହୁଛନ୍ତି ସବୁ ରାଜ୍ୟ ସରକାର। ତାଙ୍କର ଦାୟିତ୍ୱ ହେଉଛି ଗୋଟେ ପିଲା ନୁହେଁ, ସେଟା ସମସ୍ତଙ୍କ ପିଲା ବୋଲି ଭାବନ୍ତୁ। ସେ ପରୀ ହେଉଛି ଆମ ନିଜ ଝିଅ, ଆଉ ଯିଏ ବି ଯେଉଁ ଛୁଆର ବି କିଡ଼ନୀ ଆଖି ଯେଉଁଠି ବି ଅଙ୍ଗ ମାନେ ସେ କାମ ହେଇଛି ତାକୁ ଧରନ୍ତୁ, CBI ତଦନ୍ତ କରାଯାଉ। ଗୋଟେ ଦୋଷୀକି ଧରା ହେଲେ 1000 ଦୋଷୀ ବାହାରିବେ ଏଠି, ଏଠି ଲୁଚା ସବୁ ନାହିଁ। ଯଦି ପରୀକି ନ୍ୟାୟ ମିଳିଲା ତାହେଲେ ଆମେମାନେ ଭାବିବୁ ଆମକୁ ନ୍ୟାୟ ମିଳିଲା, ଆଉ ଆଇନ କାନୁନ ଉପରେ ବିଶ୍ୱାସ ରହିବ, ନହେଲେ ଆଇନ କାନୁନରେ ବିଶ୍ୱାସ ରହିବନି ସାର୍। ଯେଉଁ ପରୀର ଯେତେବେଳେ ଅପହରଣ ହେଲା, ତାପରେ 10 ଦିନ ପରେ ତାର ଯେଉଁ ହାଡ଼ ତା ଖପୁରୀ ସବୁ ମିଳିଲା ତାଙ୍କ ଘର ପଛପଟୁ, ପୋଖରୀ ପାଖରେ ମିଳିଲା, ଆପଣ ବି ଯାଇଥିଲେ ସେ ଜାଗାକୁ ଦେଖିଛନ୍ତି, ତ ସେ ପୋଖରୀ ଭିତରେ ତ ନଥିଲା, କେହି ଜଣେ ଆସିକି ଥୋଇଛି ବୋଲି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ତ ଏଠି ମଧ୍ୟ ତାଙ୍କ ଯେଉଁ ନୟାଗଡ଼ ପୋଲିସ ଯିଏ ରହିଛନ୍ତି, ଫାଷ୍ଟ ଯିଏ ତଦନ୍ତ କରୁଥିଲେ, ପ୍ରଥମେ ଆରମ୍ଭ କରିଥିଲେ ତଦନ୍ତ, ସିଏ ପ୍ରଥମେ ତାଙ୍କ ବାପା ମା, ପରୀର ବାପା ମା ଅଭିଯୋଗ କରୁଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଯଚା ଯାଉଥିଲା, ଆପଣମାନେ 5 ଲକ୍ଷ ଟଙ୍କା ନିଅନ୍ତୁ, ପରୀର ଗୋଟେ ମୂର୍ତ୍ତି ତିଆରି କରାଯିବ ଗାଁରେ, ଏବଂ ତା ସହିତ ଆପଣ ଯେଉଁ ପରୀର ବଡ଼ ମା ଏହାକୁ ପରୀକୁ ହତ୍ୟା କରିଛନ୍ତି ବୋଲି ଏଇ କଥା ମାନି ଯାଆନ୍ତୁ। ପୋଲିସ ଏମିତି, ପୋଲିସର ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି? ପୋଲିସର ଏ କଥା, ପୋଲିସ 5 ମାସରେ ଥିଲା କୁଆଡ଼େ, କ'ଣ କହୁନାହାନ୍ତି? ପୋଲିସ 5 ମାସରେ ଥିଲା, 5 ମାସ ବିତିଗଲାଣି, ତଦନ୍ତ କରିଥିଲେ କି? ତାଙ୍କୁ ବାପା ମାଙ୍କୁ ଟର୍ଚର କରୁଥିଲେ, ନିଜ ଲୋକକୁ ଲଗେଇକି 5 ଲକ୍ଷ ଟଙ୍କା ଦେଉଛୁ, ଆପଣ ଦୋଷୀ ହେଇଯାଆନ୍ତୁ, ସବୁ ମାନେ ମାନି ନିଅନ୍ତୁ, ଏ ମାନେ ସବୁକିଛି ହାତ ଅଛି, ଆଉ ଏ ଚାପ୍ଟରଟାକୁ କ୍ଲୋଜ୍ କରିଦେବୁ, ଦୋଷୀକି ଧରାଯିବନି। ତା ବାପା ମା ମାନେ ବିଧାନସଭା ସାମ୍ନାକୁ ନ ଆସନ୍ତୁ, ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ନ କରନ୍ତୁ, ତାପରେ ସେ ଆମ ରାଜ୍ୟ ସରକାର ମୁଣ୍ଡରେ ବସିଲା, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଲା। ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର ନାହିଁ, ଆମର CBI ତଦନ୍ତ ଦରକାର, ଗୋଟେ ଛୋଟ କୁନି ପିଲା। ଆପଣ ଯଦି ରାଜ୍ୟ ସରକାରଙ୍କୁ କହୁଛି ଯେତେ ତାଙ୍କ ଝିଅ ହେଇଥାନ୍ତେ, ଏ ଆମେ ରାଜରାସ୍ତାକୁ ଆସିଥାନ୍ତୁ କି? କୁହନ୍ତୁ, ଆଜି ନୁହେଁ ଯେ ପର୍ଯ୍ୟନ୍ତ CBI ତଦନ୍ତ ନ ହେଇଛି, ଏ ରାନୀ ପ୍ରିୟଦର୍ଶିନୀ ରାଜରାସ୍ତାକୁ ଆସିବ, ଏମିତି ଲଢ଼େଇ ଜାରି ରହିବ।
दूषी की धरिया मोर नुएसावासी मान न्याय ओडावासी समस्त जाऊषी की धरा जाऊ आठर कठोर परिमाण दंड दि जाऊ सहित एवं गत काली एस आई टी टीम पूरी गाँ जो जदवपुर को गले बापा माँ को भेटी एस आई टी टीम जो तार तदंत आरंभ करी किंतु एठी विभिन्न राजनैतिक दल हूँ आपण सीबीआई तदंत कथा कहते किंतु एठी गोटे प्रकार राजनीति भितर परी को न्याय मिल पार तो कारण एठी सेठाकार जी विधायक बा मंत्री जी अच्छा ना परी बापा माँ अभियोग आ राजनैतिक दल मैंने भी अभियोग आ हाँ राजनीति दल अभोग आनीटा निश्चित कहीं अभोग आ गए छोट पिला न्याय देवाई अभियोग आनी खाली आनुना विधान मैंने आमर तो गलानी उपर को गलानी ना दिल्ली पर्यटन कथ गलानी ना दिल्ली पर्यटन कथ गलानी कहीं गलानी मैंने से राजनीति दल करना आम छोट पिला पढ़ी न्याय मिलू बापा माँ जो कहे बापा माँ जो खाली बिना दोष से क्या आज्ञा आंगुली उठाती बापा माँ जानते दोषी किए से मैंने आंगुली उठ मंत्री आंगुली उठाऊ बापा माँ जानते आंगुली उठाऊ ना से दोषी की धरा जाऊ आम तो सहीटा चाहूँ सीबीआई तदंत कराऊ दोषी की धरा जाऊ आमको यहीटा मैंने गोटे बहुत केस जाए आज्ञा कौन दोषी की धरा जाए क्राइम ब्रांच है कि आपको लाभ मिली कि देखो सब केस बेबिना रुबिना कुंदुली आदित्य दास घटना मिली कि से आम सीबीआई तदंत कराऊ राज रास्ता को उल्लौ सीबीआई तदंत करने मैंने आम सामना को आसिक आप सहित लड़ाई करूँ कम आपण मैंने आमको सहयोग करूँ आपण मानी सबकि संभव आ सबकि सामना को आसब सीबीआई तदंत कर दोषी की धर कठोर कठोर परिमाण दंड दि जाए भी एमती क्राइम करुच्ची सी एमती क्राइम करने आगु शहे थर भाव आज्ञा से कर ही ना ये आउ गोटे कथा आसुच्चे एस आई टी तदंत तो आरंभ किंतु कर प्रश्न आसुच्चे वर्तमान परीर बापा माँ सेठार सुरक्षित अच्छा कि ना सुरक्षार प्रश्न आसुच्ची जो पांच मस धरिकी जोपरी भाव गोटे प्रकार पुलिस तदंत को उठना उठी बाट बढ़ाई ना तो दोषी धराई था विधानसभा कथा उठिला ता बापा माँ आसिक आत्माहुति उद्यम कले निजक निज देह किरोसिन डाली जेहेतु न्याय पाइले से चेष्टा कले किंतु वर्तमान प्रश्न आसुच्चे जहाँ भी वर्तमान स्थिति अच्छी जड़े जनकर नाम आसूरी जड़े मुख्य अभियोग अभियुक्त बोली कहु बाबुली नायक तर लिंक को लेकिन आप कौन कह आज्ञा देखु मो गार कथा बापा माँ हूँ जो टर्चर करा जो बहुत टर्चर कर मुझे जाए देखी पुलिस छाउनी मारूँ से गाँव में रही पार ना गाँव में रखे दौना किए रखे दौन आप जानते समस्त मीडिया भाई जानते आ सारा ओडावासी मैंने जानते रखे दौना गाँव में निज झी कहीं टर्चर कराऊपी केस दबा जा कहीं दबा जा केस को हाँ आईन आईन कौन अच्छी आमको सुरक्षा दब दूषिक दंड दब से अच्छी टर्चर एपर्त कि बहुत किसी प्रशासन एवंकर पुलिस छाउनी मार्च पुलिस रोचान सरपंच घर देखी थे भी बहुत किसी टर्चर कराऊँ सरपंच घर भी पुलिस असुरक्षित अच्छा सरपंच आपा माँ असुरक्षित अच्छा पुलिस प्रोटेक्ट दि जाए गोटे ऑडियो कॉल भी वायरल होता दुटा ऑडियो वायरल होता जो मंत्री से सरपंच सहित कथा होती कौन जे आपन टिके लिमिट क्रॉस कर तो ये आज्ञा जब आरंभ होला तदंत माने पुलिस तो तदंत प्रथम कि आरंभ किंतु साढ़े चार मस तदंत कहीं सरु ना साढ़े चार मसला कौटी किए चाप सृष्टि करूला जे दिन चलीगला तथापि कहीं दोषी धरा पड़ ना उपर अफिश्रु मैंने चाप पड़ूगा से दोषी धरा पड़ ना तो ये केसटा को दबे दबाई चाहूल से किए चाहूला उपर अफिश्रु चाहूल से केसटा दबे दबाई चाहूल से कार्यानुषान निला एपर्त बापा माँ न आसतु ये सब मानने केस मानने मानने क्राइम ब्रांच तद न करूँ केस को संपूर्ण आज्ञा दबे दबाई चाहूल ए केस को फल्स केस कर पुलिस तो कहवा कथा आम तदंत कर आमे दोषी की धरिया चेष्टा करथुलु जेरा मध्ये कर पांच मास लागि गला दोषी की पांच मास लानी किछि दे ता पत्ता भी मिलिलानी हैं एडी राजनीतिक चाप सृष्टि होतला कि पुलिस सब को धर नउ जानी दोषी की धरि पर नादी पुलिस उपरे कोनोसी राजनीतिक चाप सृष्टि होतला कि हां चाप सृष्टि नहले पुलिस उपरे आपण पुलिस प्रशासन का पई आमो पई पुलिस आमो पई आइन आमो को जदि प्रोटेक्ट न देबो तले आइन थाय कि लाभ कोन हमर विश्वास रहइबो पुलिस रो काम रे राजनीतिक चाप सृष्टि करबा चाप सृष्टि करथला उपर ऑफिस रो प्रेशर पडथला आपण आउ चाप त सृष्टि होता उपर ऑफिस प्रेशर पडथला बोली त सेति पई एपजंत तदंत हे पाइलानी सेति पई लेट हेला
ସେଠି ଯେତେବେଳେ ସବୁ ଦଳ ଉଠିଲେ ସେବେଳେ ତଦନ୍ତ ଆମ ସିବିଆଇ ମାନେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆମର କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର ନାହିଁ, ଆମର ସିବିଆଇ ତଦନ୍ତ ଦରକାର। ଦୋଷୀକି ଧରିବା ଦରକାର, ଦଣ୍ଡ ମିଳିବା ଦରକାର। ଏମିତି ଦଣ୍ଡ ହେଉ ଯେ ତା ବାପା ମାଆ ଚାହୁଁଛନ୍ତି ସେ ଆଉ ଜୀବନରେ ଏବା କହିଲେ ସବୁଠାରୁ ଲାଷ୍ଟ ଦଣ୍ଡ ହେଉ ସେ ଦୋଷୀକି। ଆଜ୍ଞା, ଏଠି ଦୁଇଟା କଥା ଆସୁଛି, ଗୋଟିଏ ହେଲା ପରି ଅପହରଣ, ତାପରେ ତାକୁ ହତ୍ୟା। ତା ପରବର୍ତ୍ତୀ ସମୟରେ ମଧ୍ୟ ସାଙ୍ଘାତିକ ଅଭିଯୋଗ ଆସିଲା, ତାଙ୍କ ବାପା ମାଆ କହିଲେ ଯେ ଆମ ଝିଅର ଆଖି କିଡ଼ନୀ ଏହାକୁ ମାନେ ବିକ୍ରି କରାଯାଇଛି, ଚୋରି କରାଯାଇଛି। ତ ଏଇଠି ଆଜ୍ଞା ଏତେ ଦିନ ଧରିକିରି ଏ ଘଟଣା ସବୁ ଚାଲୁଥିଲା, କେବଳ ତ ପରି ସେଠୁ ନିଖୋଜ ହୋଇନଥିବ, ଓଡ଼ିଶାର ବିଭିନ୍ନ ଜାଗାରୁ ପାଖାପାଖି 5,300 ଶିଶୁ ଏମିତି ନିଖୋଜ ହେଲେଣି। ତ ଏଇ ଯେଉଁ ପରୀର ଘଟଣାରେ ଆମେ ଯଦି ଦେଖିବା, ଏଠି ପୁଲିସର ଏଇ ଯେଉଁ ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ଏତେ ଦିନ ଧରିକି ଚାପ ସୃଷ୍ଟି ହେଉଥିଲା, ଏଠି କାହାର ଚାପରେ ପୁଲିସ ଏମିତି କାମକୁ ମାନେ ଯେଉଁ ଏଇ ତଦନ୍ତକୁ ବାଟପଣା କରିବା ପାଇଁ ଚେଷ୍ଟା କରୁଥିଲା? ଦେଖନ୍ତୁ, ଏମିତି କେସ୍ ତ ଓଡ଼ିଶାରେ ଏଇଟା ନୂଆ ନୁହଁ, ବହୁତ ପୁରୁଣା 10-15 କେସ୍ ବି ହେଲାଣି। କିନ୍ତୁ ଏଥିରେ ଯେଉଁଟା କହିଲେ, ଏଥିରେ ନିଶ୍ଚୟ କିଛି ରାଜନେତା ନେତା ମନ୍ତ୍ରୀମାନଙ୍କର ପ୍ରେସର ପକାଯାଉଛି, ଯେଉଁଟାକି ପୋଲିସ ଆଜି ବି ହାରାସମେଣ୍ଟ ହେଉଛି, ତାକୁ କ୍ଲିଅର ସେମାନେ ତଦନ୍ତ କରିପାରୁନାହାନ୍ତି। ଆପଣ କହିବା ଯେମିତି କହିଲେ SDF ତଦନ୍ତ କରାଯାଇଛି, କିନ୍ତୁ ସେ ତଦନ୍ତ ପ୍ରପର୍ଲି କ୍ଲିଅର ହେବା ଦରକାର। ଏଥିରେ ରାଜନେତା ହେଉ ନେତା ମନ୍ତ୍ରୀ ଯିଏ ବି ହେଉ, ତାଙ୍କ ଚାପରେ ନ ଆସି ପ୍ରପର୍ଲି ତଦନ୍ତ ହେବା ଦରକାର। ଆମେ ଚାହୁଁଛୁ ଏ ଗୋଟେ ଛୋଟ ଝିଅ, 5 ବର୍ଷର କୁନି ଝିଅକୁ ତାକୁ ଏତେ ନିର୍ମମ ହତ୍ୟା କରାଯାଇ କ୍ରିଡ଼ିନ ଆଖି ଏସବୁ ଟ୍ରାନ୍ସଫର କରାଯାଇଛି, ଏବଂ କେଉଁ ହସ୍ପିଟାଲ କରାଯାଇଛି, କେଉଁ ରାଜନେତା, କେଉଁ ମନ୍ତ୍ରୀ, କେଉଁ ଧନୀଶାଳୀ ଲୋକଙ୍କ ପାଖରେ ସେଇଟା ଟ୍ରାନ୍ସଫର କରାଯାଇଛି, ତା'ର ତଦନ୍ତ କରାଯାଇ ତାକୁ କଠୋର ଦଣ୍ଡ ଦିଆଗଲେ ଆମେ ଖୁସି ହେବୁ, ଆଉ ଓଡ଼ିଶାବାସୀ ଖୁସି ହେବେ। ବାପା ମାଆ ଯେମିତି ପ୍ରଥମରୁ ଯଦି ରାଜନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି କହୁଛନ୍ତି ଚାପ ପଡ଼ିଛି, ତାଙ୍କ ଝିଅ ହେଇଥିଲେ ଏମିତି କ'ଣ କରିଥାନ୍ତେ? ଏତେ ଦିନ ପର୍ଯ୍ୟନ୍ତ ନେଇଥାନ୍ତେ, 5 ମାସ ବିତି ଯାଇଥାନ୍ତା କହିଲେ ଆପଣ? 5 ମାସ ହେଲାଣି ତଦନ୍ତ ହେଇପାରୁନି, ତା ବାପା ମାଙ୍କୁ ଟର୍ଚର କରାଯାଉଛି। ବାପା ମାଙ୍କ ଅଭିଯୋଗ ଉପରେ ଆପଣ କ'ଣ କହିବେ? ଏଠି ଯାଇକି ଆତ୍ମାହତି ଦେଲେ ସେ କ'ଣ କହିବି? ମାନେ ସିଏ ଯେ ମୋ ବାପା ତାଙ୍କ ସହିତ କ'ଣ ବିତୁଛି ମୁଁ ଜାଣିଛି। ମୁଁ ତାଙ୍କ ଝିଅ ଭଳିଆ ଭାବୁଛି, ବଡ଼ ଝିଅ, ମୋ ସାନ ଭଉଣୀକି ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି, ତାଙ୍କ ସହିତ କ'ଣ ବିତୁଛି ଆଜ୍ଞା? ସବୁ ରାଜନେତା, ମୁଁ ଖାଲି ଗୋଟିଏ କ୍ୱେଶ୍ଚନ ନେତା ମନ୍ତ୍ରୀ ସମସ୍ତଙ୍କୁ କ୍ୱେଶ୍ଚନ, ଯେଉଁମାନେ ଚାପ ପକାଇଛନ୍ତି ଏ ତଦନ୍ତ 5 ମାସ ହେଲାଣି ତଦନ୍ତ ହେଇପାରିନି, ଦୋଷୀକି ଧରାଯାଇପାରିନି, ସେ ପର୍ଯ୍ୟନ୍ତ ନିଜ ଝିଅ ଯଦି ହେଇଥାନ୍ତା ତାଙ୍କର ସେ ଏମିତି ଚାପିଥାନ୍ତେ କି? ଗୋଟିଏ କ୍ୱେଶ୍ଚନ ଯାଇପାରିବେ ମୋତେ? ନିଜ ଝିଅ ହେଇଥିଲେ କହି ଚାପି ପାରିଥାନ୍ତେ? ନିଜ ଝିଅ ହେଇଥିଲେ ଏତେବେଳୁ ଦୋଷୀ ଦଣ୍ଡ ଦିଆ ସରନ୍ତାନି? କିନ୍ତୁ ଗରିବ ଝିଅ ତ, ସମସ୍ତଙ୍କ ଅଗଚନି ସମସ୍ତଙ୍କର ଇଏ, ଗରିବଟା ହଁ କ'ଣ କରିପାରିବ, କିନ୍ତୁ ବହୁତ କିଛି କରିପାରିବୁ ଆଜ୍ଞା। ରାଜରାସ୍ତାକୁ ଓହ୍ଲାଇବୁ, ଆମେ ନାଗରିକ, ଆମର ଅଧିକାର ଅଛି, ଲଢ଼ିବାର ଅଧିକାର ଅଛି, ଆଉ ରାଜ୍ୟ ସରକାର କ'ଣ ପାଇଁ ହେଇଛନ୍ତି? ଆଜି ଦୋଷୀକି ଧରିପାରିଲେନି ଦଣ୍ଡ ଦେଇପାରିଲେ, ରାଜ୍ୟ ସରକାର କ'ଣ ପାଇଁ ଆମକୁ ଦୋଷୀକି ଆମକୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ଅଛନ୍ତି? ଦୋଷୀକି ଧରାଯିବ, ଆଉ ନ୍ୟାୟ ଆମକୁ ନ୍ୟାୟ ମିଳିବ, ଆମକୁ ନ୍ୟାୟ ମିଳିଲେ ଆମ ଭାରତବାସୀମାନେ ସମସ୍ତଙ୍କୁ ନ୍ୟାୟ ମିଳିବ। ପରିକୁ ତ ନ୍ୟାୟ ମିଳିବ, କିନ୍ତୁ ଏଠି ଆଜ୍ଞା ଆଉ ଗୋଟେ କଥା ମଧ୍ୟ ଆସୁଛି, ତାଙ୍କ ବାପା ମାଆ ମଧ୍ୟ ଅଭିଯୋଗ ଆଣୁଥିଲେ, ଏବଂ ଯେତିକି ଆମର ବିରୋଧୀ ଦଳ ଅଛନ୍ତି ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ସେଠାକାର ଯିଏ ମନ୍ତ୍ରୀ ଅଛନ୍ତି, ସେଠାକାର ଯିଏ ବିଧାୟକ ଅଛନ୍ତି ଅରୁଣ ସାହୁ, ତାଙ୍କର ସମ୍ପୃକ୍ତି ନେଇକି ଏଠି ଅଭିଯୋଗ ଆସୁଛି, ଏବଂ ତାଙ୍କ ଇସାରାରେ ହିଁ ସବୁ ଏଇ ଯେଉଁ ଅଙ୍ଗ ଚୋରି ଠାରୁ ଆରମ୍ଭ କରିକି ପରୀର ଅପହରଣ ଏବଂ ହତ୍ୟାକାରୀକୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ଅଭିଯୋଗ ଆସୁଛି, ଏହା ଉପରେ ଆପଣଙ୍କର କ'ଣ ମତ? ଯେଉଁ ଅଭିଯୋଗ ତା ବାପା ମା ଆଣିଛନ୍ତି, ପୁରା ପରଫେକ୍ଟ ଅଭିଯୋଗ ଆଣିଛନ୍ତି। ମାନେ ନୂଆ ନିଆଁ ନଥିଲେ କ'ଣ ଧୂଆଁ ବାହାରେ ଜାଣିଛନ୍ତି? ନୂଆ ଯେଉଁଠି ନିଆଁ ନାହିଁ ସେଠି ଧୂଆଁ ବାହାରିବ ଆଜ୍ଞା? ସେ ନିଆଁ ଅଛି ବୋଲି ସେଠି ଧୂଆଁ ବାହାରୁଛି, ସେ ଅଭିଯୋଗ ସମ୍ପୂର୍ଣ୍ଣ ସତ, ଧରାଯାଉ। ସେଇଥିପାଇଁ ଯାଉଛୁ ଆମର CBI ତଦନ୍ତ କରାଯାଉ, ଦୋଷୀ ଦିଅଉ ନା, ମନ୍ତ୍ରୀ ହେଉ ଯିଏ ବି ହେଉନା କାହିଁକି, ଦୋଷୀ ଧରାଯାଉ, ଦଣ୍ଡ ଦିଆଯାଉ। ମୋର ଗୋଟିଏ କ୍ୱେଶ୍ଚନ, CBI ତଦନ୍ତ ହେଉ, ଦୋଷୀକି ଧରାଯାଉ, କଠୋରରୁ କଠୋର ପରିମାଣର ଦଣ୍ଡ ଦିଆଯାଉ। ଏମିତି କ୍ରାଇମ୍ କରିବା ଆଗରୁ ସେ କେବେ ଚିନ୍ତା ବି କରିବେନି। ଦୋଷୀ ଦଣ୍ଡ ପାଆନ୍ତୁ, ପରୀକୁ ନ୍ୟାୟ ମିଳୁ, ଏହି ଦାବି ନେଇକି ବର୍ତ୍ତମାନ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ବିରୋଧୀ ଦଳ, ବର୍ତ୍ତମାନ ଆପଣ ମଧ୍ୟ ଦେଖୁଥିଲେ ଯେ କଳାକାରମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ଆସିଲେଣି ଏବଂ ପରୀ ପାଇଁ ନ୍ୟାୟ ମାଗୁଛନ୍ତି। ତାଙ୍କର ଦାବି ରହିଛି CBI ତଦନ୍ତ ହେଉ, SIT ତଦନ୍ତରେ ବା କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନାହାନ୍ତି। CBI ତଦନ୍ତ ହେଲେ ହିଁ ପ୍ରକୃତ ଦୋଷୀ ଧରା ପଡ଼ିବେ, ଏବଂ ଯିଏ କେହି ବି ଏଥିରେ ସମ୍ପୃକ୍ତ ଥାଆନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ବା ଯିଏ କେହି ବି ହୁଅନ୍ତୁ, ତାଙ୍କୁ CBI ତଦନ୍ତ ହେଲେ ହିଁ ସେମାନେ ଧରା ପଡ଼ିବେ, ଏବଂ ଦଣ୍ଡ ପାଇଲେ ହିଁ ପରି ନ୍ୟାୟ ପାଇବ ଏ ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆଗାମୀ ଦିନରେ ଦେଖାଯାଉ ତାଙ୍କ ଦାବିକୁ ସରକାର କେତେ ଦୂର ପାଳନ କରୁଛନ୍ତି, କାରଣ ବିଗତ 4.5-5 ମାସ ଧରିକି ଆମେ ଦେଖୁଛନ୍ତି ଯେ ବିଭିନ୍ନ ଆନ୍ଦୋଳନ ହୋଇଛି, ବିଧାନସଭାରେ ମଧ୍ୟ କଥା ଉଠିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଫଳପ୍ରଦ ହୋଇପାରିନାହିଁ। ତେବେ ଏହି SIT ତଦନ୍ତ କେଉଁ ଦିଗକୁ ଯାଉଛି, ପ୍ରକୃତ ଦୋଷୀ ଧରା ପଡ଼ୁଛି କି ନାହିଁ, ଏବଂ ଏହି କଳାକାରମାନଙ୍କର ଦାବିକୁ ସରକାର ଶୁଣୁଛନ୍ତି କି ନାହିଁ, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।